ସତରେ ମୁଁ ମୋ ଭାଗ୍ୟ ଫଳେ ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ ତତେ ଜାଗା ଦେଇଛି ହୃଦୟ ତଳେ ଲାଗିଯିବ କେବେ କାହା ନଜର କାଳେ ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ ଲାଗିଯିବ ମତେ କାହା ନଜର କାଳେ ଘୁରି ବୁଲୁ ମୋ ପଛରେ ସଞ୍ଜ ସକାଳେ खोजे मो मन तते करबा को निजर जड़े न कई लागुची मते संपर्क ए साथ